ଓଲୁଅ ଫସଲ ସାଧାରଣତଃ କନ୍ଦରୁ ବଂଶ ବିସ୍ତାର ହୋଇଥାଏ। ଯାହା ପରୀକ୍ଷା କରି ଦେଖାଯାଇଛି, ଦେଶୀ ଓଲୁଅ ଅପେକ୍ଷା ଉନ୍ନତ କିସମର ଅଧିକ ଅମଳକ୍ଷମ ଓଲୁଅର କନ୍ଦ ବହୁତ ବଡ଼ ଥାଏ। ଯେହେତୁ ଏହାର ଧନକନ୍ଦ ବା ପୁଆ ନଥାଏ, ସେଥିପାଇଁ ବଂଶ ବିସ୍ତାର କରିବା ପାଇଁ ଅସୁବିଧା ହେଇଥାଏ। ଗଜେନ୍ଦ୍ର ହଉ, ଶ୍ରୀ ପଦ୍ମା ହଉ, ଭଲ ଉନ୍ନତ କିସମ ବିହନରେ ଆମର ଚାରିକର ମା ପୁଆ ନଥାଏ। ତେଣୁ ତାକୁ ଛୋଟ ଖଣ୍ଡ ବିଧି ମାଧ୍ୟମରେ ଲଗେଇଲେ ଆମକୁ ଭଲ। ସେଥିପାଇଁ ଏହାକୁ କାଟି ଛୋଟ ଛୋଟ ଖଣ୍ଡ କରି ତାରି ମାଧ୍ୟମରେ ବଂଶ ବିସ୍ତାର କରାଯାଏ। ବଂଶ ବିସ୍ତାର କରିବାକୁ ହେଲେ 400ରୁ 500 ଗ୍ରାମ ଓଜନ ବିଶିଷ୍ଟ ଗୋଟା ଓଲୁଅ ବିହନ ପାଇଁ ଅତି ଉତ୍ତମ ହୁଏ। ଏହି ଓଜନର ବିହନରୁ 5 କେଜି ଓଜନର ଓଲୁଅ ଉତ୍ପନ୍ନ ହୋଇଥାଏ। ପ୍ରଥମେ ଦେଖିବାକୁ ହେବ ମା ଓଲୁଅର ଓଜନ କେତେ କିଲୋଗ୍ରାମ ଅଛି ଏବଂ କେତେ ଖଣ୍ଡ 400ରୁ 500 ଗ୍ରାମ ଓଲୁଅ ତନ୍ମଧ୍ୟରୁ ବାହାରି ପାରିବ। ଯଦି ଆମର 2 କେଜି ହେଇଥାଏ, ତାହେଲେ 500 ଗ୍ରାମ ହିସାବ କରିବା ଯେ ଚାରି ଖଣ୍ଡ ହେବ। ତେଣୁ କେମିତି ଚାରି ଖଣ୍ଡ କରାଯିବ ଆଉ ପ୍ରତି ଖଣ୍ଡରେ ସେ ଗଜା ରହିବ, ସେଇଟା ଆମେ ପ୍ରଥମେ ଆଗେ ଜଜମେଣ୍ଟ କରିବା ବା ବିଭିନ୍ନ ପ୍ରକାର ତାକୁ ଜାଣିବା। ଜାଣିଲା ପରେ ତାପରେ ଯାଇ କାଟିବା। ଦୃଷ୍ଟି ଦେବାକୁ ହେବ, ମା ଗଜା ଯାହା ଓଲୁଅର ଉପରି ଭାଗର ଖାଲ ଅଂଶ, ସେଇ ଅଂଶରୁ କିଛି ଅଂଶ କଟା ହେଇଥିବା ବିହନ ଅଂଶରେ ରହିବା ଉଚିତ। କାରଣ ସେଇ ଖାଲ ଅଂଶରେ ଦ୍ୱିତୀୟ ଗଜାଗୁଡ଼ା ସୁପ୍ତ ଅବସ୍ଥାରେ ଥାନ୍ତି। ସେଇ ଅଂଶକୁ ରଖି କାଟି ଦିଆଯିବା ଦ୍ୱାରା ସେଇ ଅଂଶଗୁଡ଼ିକରେ ଗଜାଗୁଡ଼ା ବାହାରିଥାଏ ଏବଂ ଉକ୍ତ ଗଜାଗୁଡ଼ାକ ଚାଷୀ ଭାଇମାନଙ୍କୁ ଭଲ ଅମଳ ଦେଇଥାଏ। ଯେ ପ୍ରତି ଖଣ୍ଡରେ ସେ ରିଙ୍ଗର କିଛି ଅଂଶ ବା ମା ଗଜାର କିଛି ଅଂଶ ରହିଗଲେ ଭଲ। କାହିଁକିନା ମା ଗଜା ସାଇଡ଼୍ରେ ରିଙ୍ଗ ଥାଏ, ସେଇ ରିଙ୍ଗରୁ ହିଁ ସେକେଣ୍ଡାରୀ ଗଜାଗୁଡ଼ା ବାହାରି ବା ଦ୍ୱିତୀୟ ଗଜା ବାହାରେ। ସେଇ ଗଜାଟା ଯେତେବେଳେ ହେଇଗଲା ପରେ ଆମେ ତାକୁ ଯଦି ନେବା, ଆମକୁ ଭଲ ଆଶା ଅନୁମୋଦିତ ଉପଜ ମିଳିବ। ଓଲୁଅର ଉପର ଚୋପାରେ ମଧ୍ୟ ଗୁଡ଼ାଏ ଆଖି ଥାଏ। ସେଥିରୁ ଗଜା ମଧ୍ୟ ବାହାରି ପାରିବ, କିନ୍ତୁ ଭଲ ଅମଳ ଆଶାତୀତ ଭାବରେ ମିଳିନଥାଏ। ଏହାକୁ ଛୋଟ ଖଣ୍ଡ ମାଧ୍ୟମରେ ବଂଶ ବିସ୍ତାର କୁହାଯାଏ।